1 মিনিট। ଆଇ କଣ କରୁଛୁ? ମାଛ କରୁଛି। ଆମର ଆଜି ମାଛ ହଉଛି। ଆଉ ଏଇଟା ଆଇ ଚୁଲି ରାନ୍ଧିଲା ନା, ଏଇଟା ଅଛି। ଏଇ ଯେ ମାଛକୁ ଟିକେ ମୁରେଇ ଦେବେ। ଏବେ ମାଛ ଦେଖିଲା ପରେ ବି କରିଦେବେ। ଯଦି এই চ্যানেলটা ଭଲ ଲାଗିବ তো লাইক শেয়ার সাবস্ক্রাইব। এই মাছ ভাজা দিলে দেখো হলদি মিক্স করে মাছ ভাজি দেবে। মিষ্টি দেবে মাছକୁ ଟିକେ କାଟି ମୁଟା ମୁଟା କରିକିନା ପକେଇ ଦେବେ। ତାପରେ ଆଉ ଟିକେ ପକେଇ ଦେବେ। ଆଉ ଟିକେ ପକେଇ ଦେବେ। ତାପରେ ପକେଇ ସାରିଲା ପରେ ଯେତିକି ହଳଦୀ ଅଛି ଭଲକି ଭାଜି ଦେବେ। ଆଉ ତାପରେ ଆମେ ଖାଇଦେବ। ଆଉ ମୁଁ ଖାଇଦେବି। Okay.